ଚାଷୀ ଆଉ ଚାଷ ପାଇଁ ବିଜେଡ଼ି ସବୁବେଳେ ରହିଛି ଏବଂ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗରୁ ବି ଚିଠି ଦେଇଛନ୍ତି, ବିଧାନସଭାରେ ବି ଦୁଇଥର ସବୁ ଦଳର ସଭ୍ୟମାନେ ଯେଉଁମାନେ ଅଂଶୀଦାର ଅଛନ୍ତି ସେଥିରେ ସର୍ବସମ୍ମତ ପ୍ରସ୍ତାବ ବି ପାରିତ ହୋଇଛି। ତେଣୁ କ୍ୟାବିନେଟ୍ରେ ପୁଣି ତାକୁ ଦେଇକରି କେନ୍ଦ୍ର ସରକାରଙ୍କୁ ଯେଉଁ ଅନୁରୋଧ କରାଯାଇଛି, କାରଣ କୃଷକମାନେ ଆମର ଯେଉଁଟା ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କର ଯେଉଁ ଅଛି ରେକମେଣ୍ଡେସନ, ଯାହା ଉତ୍ପାଦନ ମୂଲ୍ୟ ତା'ର 50% ଅଧିକା, ଦେଢ଼ ଗୁଣା, ତାକୁ ଦର ଏମ୍ ଏସ୍ ପି ମିନିମମ୍ ସପୋର୍ଟ ପ୍ରାଇସ୍ ଧାର୍ଯ୍ୟ ହେବା ଦରକାର ଏବଂ ଚାଷୀ ଯଦି ତା'ର ମୂଲ୍ୟ ପାଇଲା ତାହେଲେ ତା'ର ଯେଉଁ ମେଜର ଯେଉଁଥିପାଇଁ ତା'ର କ୍ଷୋଭ ରହୁଛି, ଯେଉଁ ଆଶଙ୍କା ରହୁଛି, ଯେଉଁ ତା ଦୂରୀଭୂତ ହୋଇଯିବ।